ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗ୍ ଭିଡ଼ିଓ। ତ ଗଲା ଭିଡ଼ିଓରେ ଆପଣମାନେ ଦେଖି କହିଥିଲି କି ଆମେ ଆସିଥିଲୁ ବରମୁଣ୍ଡା ପୂଜା ମଣ୍ଡପକୁ। ତ ଏଇଠୁ ଫାଇନାଲି ଦେଖା ଦେଖି କରିସାରିଲି, ଆମେ ଆସିଗଲୁ ନୟାପଲ୍ଲୀ ପୂଜା ମଣ୍ଡପକୁ। ତ ପୂଜା ମଣ୍ଡପର ବାହାରର ଭ୍ୟୁଟା କିଛି ଏଇ ଟାଇପ୍ର। ତ ଆଉ ଡେରି ନ କରି ଆମେ ପୂଜା ମଣ୍ଡପର ଭିତରକୁ ଯିବାକୁ ଚେଷ୍ଟା କଲୁ। ତ ଭିତରକୁ ଆସିଲା ଆସୁ ଫାଇନାଲି ବହୁତ ଭାଇ ଗହଳି ହେଇଥିଲା। ତ ଏଠି ଭାଇ ପେଣ୍ଡେଲରେ ଭାଇ ଦେଖିବାକୁ ତ ମିଳିଲା ଆମକୁ କି କେରଳର କୁଚିକଲି ଡ୍ୟାନ୍ସର ଷ୍ଟାଚୁ ଗୁଡ଼ା ବହୁତ ସୁନ୍ଦର ଭାବରେ ସଜେଇକି ରଖାହେଇଥିଲା। ତ ତା ଭିତରକୁ ଆଉ ଡେରି ନ କରି ଏତେ ଗହଳି ଭିତରେ ଆମେ ଫାଇନାଲି ପଶିଗଲୁ ପୂଜା ମଣ୍ଡପ ଭିତରକୁ। ତ ପୂଜା ମଣ୍ଡପର ଭିତରଟା କିଛି ଏଇ ଟାଇପ୍ର ସଜାଇଥିଲା। ଆଉ ମାଆଙ୍କ ବହୁତ ଦୂରରେ ହିଁ ଆମେ ଥିଲୁ, ବହୁତ ଗହଳି ଥିଲା, ଯେହେତୁ ଲେଟ୍ ହିଁ ହେଲା ଆମକୁ ଯିବା ପାଇଁ। ତ କିଛି ସମୟର ସଂଘର୍ଷ ପରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ପାଖରେ। ଏପର୍ଯ୍ୟନ୍ତ ବି ମା ପାଖରେ ପହଞ୍ଚି ପାରିନୁ ଭାଇ। ଟାଇଟ୍ କହିବାକୁ ଗଲେ ଅଲଗା ପ୍ରକାର ହିଁ ଟାଇଟ୍। ତ ଆସିକି ଫାଇନାଲି ମାଆଙ୍କ ପାଖରେ ପହଞ୍ଚି ସାରିଲା ପରେ ମାଆଙ୍କୁ ଭଲସେ ଦର୍ଶନ କରି ଆମେ ବାହାରି ପଡ଼ିଲୁ। ତ ଆମେ ଏଇଠୁ ବାଏ ବାଏ କରିକି ମଣ୍ଡପକୁ ଆସିଗଲୁ ଖାଇବା ପାଇଁ। ତ ଖାଇବାରେ ଥିଲା ଚିକେନ୍ ବିରିୟାନୀ, କାରଣ କାଲି ଦଶହରା ଯେହେତୁ, ଏଇଠି ଆଜି ଆମେ ଚିକେନ୍ ବିରିୟାନୀ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଆଉ ମୁଁ ଡେରି ନ କରି ଫଟାଫଟ ବସି ପଡ଼ିଲି ଖାଇବାକୁ। ତ ମୁଁ ମୋର ତ ଖାଇଲି। ଆଉ କେଉଁ କେଉଁ ମାନେ ଶହୀଦ ନଗର ପୂଜା ମଣ୍ଡପ ଦେଖିବାକୁ ଆସିଥିଲ, କମେଣ୍ଟରେ ନିହାତି ଭାବରେ କହିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି।